ଐତିହାସିକ ଉତ୍କଳ ଦିବସ ପାଳନ କରୁଛି ସାରା ରାଜ୍ୟ। 1936 ମସିହା ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଉଛି। ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପରିବାର ପକ୍ଷରୁ ଶାସନ ଦାମୋଦରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚିତ୍ରାଙ୍କନ, ବକୃତା, କୌତୁକ ପୋଷାକ, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ ଓ ଅଂଶଗ୍ରହଣକାରୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇ ଉତ୍ସାହିତ କରାଯାଇଥିଲା। ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେଶ ଦାସ, ଅତିଥି ଡକ୍ଟର ହିତବ୍ରତ ବାହିନୀପତି, ଶାସନ ଦାମୋଦରପୁରର ବରିଷ୍ଠ ବ୍ୟକ୍ତି ମହେଶ୍ୱର ମାର୍ଥା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଦିକନ୍ଦ ମହାନ୍ତି, ଶିକ୍ଷୟତ୍ରୀ ସୁଲତାବାଳା ମିଶ୍ର, ମାନସୀ ଆଚାର୍ଯ୍ୟ, ସମାଜସେବୀ ରାଜେଶ ଦାସ, ଅନୁଷ୍ଠାନର ସଦସ୍ୟ ମନୋରଞ୍ଜନ ଜେନା ଏବଂ ସ୍ଥାନୀୟ ବାସିନ୍ଦା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରଥମେ ସମସ୍ତଙ୍କୁ ସ୍ୱାଗତ। ଆଜିର ଉତ୍କଳ ଦିବସ ଆମ ଓଡ଼ିଶାର ସ୍ୱତନ୍ତ୍ର ମାନ୍ୟତା ପାଇଥିଲା, ଯେଉଁଥିରେ କି ଆମର ପଞ୍ଚସଖାଙ୍କର ଅବଦାନ ବହୁତ ଥିଲା। ଆଉ ଆଜିର ଏହି ସ୍କୁଲରେ ଛୁଟି ଥିବା ସତ୍ତ୍ୱେ ଆମର ଟିଚରମାନେ ଏବଂ ପିଲାମାନେ ସଂକଳ୍ପ ଅନୁଷ୍ଠାନ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ କରିଛନ୍ତି ସେଇଟା ଆମର ଅଞ୍ଚଳରେ ବହୁତ ପ୍ରଭାବ ପକାଇଛି ଏବଂ ଆମକୁ ବି ବହୁତ ଖୁସି ଲାଗିଛି। ଆଜି ଉତ୍କଳ ଦିବସରେ ଛୋଟ ପିଲାଙ୍କୁ ନେଇକି ଆମର ପ୍ରୋଗ୍ରାମ ସ୍କୁଲରେ ହୋଇପାରିଛି। ସଂକଳ୍ପ ଅନୁଷ୍ଠାନକୁ ବି ଧନ୍ୟବାଦ ଦେବି ଏବଂ ବିଶ୍ୱବାସୀଙ୍କୁ ବାର୍ତ୍ତା ରହିବ ଯେ ଆମର ପଞ୍ଚସଖାଙ୍କ ଭଳିଆ ପଞ୍ଚସଖାଙ୍କ ପରି ତାଙ୍କର ନିଜର ଚରିତ୍ର ନିର୍ମଳ ରଖନ୍ତୁ ଏବଂ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଜି ଦିନରେ ସଂକଳ୍ପ ନିଅନ୍ତୁ। ଆଜି ଏ ପବିତ୍ର ଉତ୍କଳ ଦିବସରେ ମୁଁ ଏଠି ମୋତେ ଡାକିଥିବାରୁ ମୁଁ ବହୁତ କୃତଜ୍ଞ ସ୍କୁଲର ପିଲାମାନଙ୍କ ପ୍ରତି, ସ୍କୁଲର ଶିକ୍ଷକ, ସ୍କୁଲର ଗାଁର ସମସ୍ତ ସବୁ ଲୋକଙ୍କୁ। ଆଉ ମୁଁ ଏଠି ଆସି ବହୁତ ଭଲ ଲାଗିଲା। ଆଉ ଛୋଟ ପିଲାଙ୍କର ନୃତ୍ୟ ପ୍ରଦର୍ଶନ, ଚିତ୍ରାଙ୍କନ ପ୍ରଦର୍ଶନ, ଗୀତ ଦେଖି ବହୁତ ମୁଁ ଇଏ ହେଲି। ଆଉ ଆଜି ଆକ୍ଚୁଆଲି ଆମେ ଏଇଥିପାଇଁ ସବୁ କଲେ ଯେ ଆମର ଉତ୍କଳ ଦିବସ 1936 ମସିହାରେ ପ୍ରଥମେ ଆମର ଓଡ଼ିଶା ଉତ୍କଳ ଦିବସ ଗଠନ କରାଯାଇଥିଲା, 6 ଜିଲ୍ଲାକୁ ନେଇକରି କରାଯାଇଥିଲା। କାର୍ଯ୍ୟକ୍ରମ ତ ବହୁତ ଭଲ ହେଲା। ପ୍ରଥମତଃ ମୁଁ ଆମର ଶାସନ ଦାମୋଦରପୁରର ଯିଏ ସରପଞ୍ଚ ଥିଲେ ଆଉ ଏଇ ସ୍କୁଲର ଗୁରୁମା ଗୁରୁଜୀମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ରହିଲା ଯେ ଏଠାରେ ଅଭିଭାବକ ଆଉ ପିଲାମାନେ ସମସ୍ତେ ବହୁତ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ସେଠୁ ମାନେ ପୁରୀ 1 ଆସି ଏଠି ଆମେ ଗୋଟେ କାର୍ଯ୍ୟକ୍ରମ କରିପାରିଛୁ। ଆଉ ବହୁତ ଇମିଡ଼ିଏଟଲି ଆମେ ପହରଦିନ ପ୍ଲାନ୍ କଲୁ, ସେମାନେ ହଁ କଲେ, କୋଅପରେଟ୍ କଲେ, ବହୁତ ଭଲସେ କାର୍ଯ୍ୟକ୍ରମ ଆମ ସହିତ ସହଯୋଗ କରି କଲେ। ସଂକଳ୍ପର ସବୁବେଳେ ରହିଛି କାମ କରିବା, ପବ୍ଲିକରେ ସହଯୋଗ କରିବା ଲୋକଙ୍କୁ। ଆମେ ଛୋଟ ଛୁଆଙ୍କ ପାଖକୁ ଏଇଥିପାଇଁ ଦୌଡ଼ିକି ଆସୁ କାମ କରିବା ପାଇଁ, ଏଇସବୁ ଜାଗାକୁ ଆମେ ଏଥିପାଇଁ ବାଛୁ କାରଣ ଏ ପିଲାମାନେ ବହୁତ ଜିନିଷ ଜାଣିଛନ୍ତି କିନ୍ତୁ ତାଙ୍କୁ ମୌକା ମିଳିବା ଦରକାର। ଯେଉଁ କହନ୍ତିନି ବଣ ଫୁଲ ବଣରେ ମଉଳିଯିବା ଭଳି ଏମାନଙ୍କୁ ସୁଯୋଗ ମିଳୁ, ତ ଆମେ ଆସୁ ଏଠି ଯଦି କେଉଁ ପିଲା ଭଲ କିଛି କରିପାରୁଛି ଆଗକୁ ଆମେ ତା ପାଇଁ କିଛି କରିପାରିବୁ। ଏଠି କିଏ କିଛି ଅସୁବିଧାର ଅଛି ସୁବିଧାର ଅଛି ଆମେ ନୁହେଁ ଯେ ଆଜି ଆମେ ଏଠି ଆସିଛୁ ଉତ୍କଳ ଦିବସ କରିଦେବୁ ପଳେଇବୁ। କିଛି ଯଦି କେବେ ବି କିଛି କାହାର ସୁବିଧା ହେଉଛି ଅସୁବିଧା ହେଉଛି ନିହାତି ଭାବେ ସଂକଳ୍ପ ରହିଛି ରହିବ। ମୋର ଶ୍ରେଣୀ ପଞ୍ଚମ, ମୋତେ ଆଜି ଆଜି ଏଇ ଉତ୍କଳ ଦିବସ ମୋତେ ବହୁତ ଭଲ ଲାଗିଲା। ଆଜି ଏଇ ପ୍ରୋଗ୍ରାମ୍ରେ ମୁଁ ଡିବେଟ୍ ଆଉ ନୃତ୍ୟରେ ଭାଗ ନେଇଥିଲି ଏଥିପାଇଁ।